ଏଇଟା ଏ ଜାଗାଟାରେ ଆଗରୁ 30-40 ବର୍ଷ ହେଲା ଏମାନେ ରହି ଆସିଛନ୍, କେହି ନାଇଁ ଶୁଣୁଥାଇ ଇନ ଇନ ନେତୃବୃନ୍ଦ ବି ଯାହା ଅଛନ୍ତି କେହି ନାଇଁ ଶୁଣୁଛି। ତେଣୁ କରିକିରି ସକଳ ସାର୍କେ ଆମେ ଜଣାନୁ, ଆଉ ବହୁତ ଧନ୍ୟବାଦ ଦେବି ମୁଁ ଅର୍ଗସ୍ ଟିମ୍କୁ ଯେ ସେ ଆସିକିରି ପହଲା ଏନର୍ ନ୍ୟୁଜ୍ଟା କଲେ, ଲୋକଲୋଚନକୁ ଆଣିଲେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଅର୍ଗସ୍ ଟିମ୍କୁ। ଆରୁ ମୁଇଁ ବିଶେଷ କରି ମହିଳା ଦିବସରେ ସକଲର ସାର୍ ଆସିକିରି ଇନ ମହିଳାମାନଙ୍କୁ ବି ଯେନ୍ ଆମର ପ୍ରତିଶ୍ରୁତି ଦେଇଛନ୍, ଆର୍ ମହିଳାମାନେ କେନ୍ତାକରି ଏକଜୁଟ ହେଇକିରି ଇନ ଆଗ୍କେ ବଢ଼ବେ ଆର୍ ନିଜର ପିଲା ଛୁଆ ଲାଗି ଭବିଷ୍ୟତ ଲାଗି ଆଗ୍କେ ଗଢ଼ବେ, ସେ ଉପରେ ବି ସକଲର ସାର୍ ମହିଳାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲେ। ଆର୍ ମୁଁ ବି ବିଶେଷ କରି ଧନ୍ୟବାଦ ଦେମି ସକଳ ସାର୍ଙ୍କୁ ମହିଳା ଦିବସରେ ଆସିକିରି ମହିଳାମାନଙ୍କୁ ଇନୁ ବହୁତ କିଛି ତାଙ୍କର କେନ୍ତାକରି ଲାଭଟା ପାଇପାରିବେ ଆର୍ ଏକଜୁଟ ହେଇକିରି ଆଗ୍କେ ବଢ଼ବେ, ସେ ଉପରେ ସକଳ ସାର୍ ତାଙ୍କୁ ଜଣାଇଲେ। ସେଇଠି ସମସ୍ତେ ଥିଲେ, ତାଙ୍କ ସହିତ ଆଲୋଚନା କରିଲା ପରେ ସେମାନଙ୍କର କିଛି ସମସ୍ୟା, ଯେଉଁଟାକ କି ଗୋଟେ ଟ୍ୟୁବୱେଲ୍ଟା ଭାଙ୍ଗି ଯାଇଥିଲା ହାତୀ ଦ୍ୱାରା, ସେଇଟା ଇଏ କରାଯାଇଥିଲା, ତେଣୁକରି ପାଣିର ବି କିଛି ଅସୁବିଧା ଥିଲା। ମୁଁ ଆମର ଟିମ୍ ସହିତ ଯାଇଥିଲୁ, ଆମର ବେଲପଡ଼ା ବ୍ଲକ ଡେଭଲପମେଣ୍ଟ ଅଧିକାରୀ ମଧ୍ୟ ଯାଇଥିଲେ, ଆଉ ସେଇଟା ଶୀଘ୍ର କେମିତି ଇଏ କଲେ ଲୋକଙ୍କର ଯେଉଁ ସମସ୍ୟା ଅଛି ସେଇଟା ଦୂରୀଭୂତ ହେବ। ଆଉ ତାଙ୍କ ଭିତରେ ସବୁଠୁ ଖୁସି ଲାଗିଲା ଯେ ଆକ୍ଚୁଆଲି ସେ ଗୋଟେ ପୁରା ରିମୋଟ୍ ଏରିଆରେ ମଧ୍ୟ ଏ ଯେଉଁ ମିଶନ ଶକ୍ତିର ସେମାନେ ଗୋଟେ ଗୋଟେ ସଦସ୍ୟ ମଧ୍ୟ ଥିଲେ, ତାଙ୍କ ଭିତରେ କିଛି ଉତ୍ସାହ ଅଛି। ଆଉ ଏଇଟା ଗୋଟେ ଉଦାହରଣ ହେଉଛି ଯେ ବିଶ୍ୱ ମହିଳା ଦିବସରେ ତାଙ୍କ ପାଇଁ କିଛି ପଜିଟିଭ ସୋସାଇଟିର ମାନେ ଉନ୍ନତି ପାଇଁ ସେମାନେ କେମିତି ତାଙ୍କ ମନ ଭିତରେ ଗୋଟେ ଆଗ୍ରହ ଅଛି ସେଇଟା ପରିପ୍ରକାଶ ହେଉଥିଲା। ଗର୍ଭବତୀ ମହିଳା ହେଉ, କୌଣସି ରୋଗୀ ହେଉ, ଏପରିକି ଗୋଟେ ସାଇକେଲଟେ ମଧ୍ୟ କାନ୍ଧରେ ନେବାକୁ ପଡ଼ୁଥିଲା। ଲୋକମାନେ ମେଡ଼ିକାଲ ଯିବା ପାଇଁ ବା ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଆଜି ମୁଁ ଗୋଟେ ବିଶେଷ ଧନ୍ୟବାଦ ଦେବି ଅର୍ଗସ ଜନ ଓଡ଼ିଟି ଟିମ୍ କି, ତାଙ୍କ ମାଧ୍ୟମରେ ଆଜି ରାସ୍ତାଟି ହୋଇଯାଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତେଣୁ ଅର୍ଗସ ଟିମ୍ର ଜନ ଓଡ଼ିଟି ଟିମ୍ ସେ ଗ୍ରାମରେ ପହଞ୍ଚି ତାହାର ଅସୁବିଧା ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲେ, ତେଣୁ ଆମ ଗାଁକୁ ରାସ୍ତା ହେଇଛି। ତେଣୁ ଅର୍ଗସ୍ ଜନ ଅଡିଟ୍ ଟିମ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।